ଆମେ ଜାଣିଛନ୍ତି, ଆମର ଯୌବନ ବିତିଗଲା। 24 ବର୍ଷର ସରକାରକୁ ଦେଖି ଦେଖି ଗୋଟେ ପୁରା ଯୌବନ ବିତିଗଲା। ଆପଣ ଦେଖୁଥିବେ, ଗୋଟେ ଅଭିଯୋଗ ପ୍ରକୋଷ୍ଠ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ସେଠି ଘାସ ଉଠି ପଡ଼ିଥିଲା, ଘାସ। କାରଣ ପ୍ରକୋଷ୍ଠ ଖୋଲା ନଥିଲା, ଉଇ ଖାଉଥିଲା ସବୁ। ମାନେ ଦେଖିବ, ଆସବାବପତ୍ରଠୁ ଆରମ୍ଭ କରି ସବୁ କିଛି। କୌଣସି ଲୋକ ଯଦି ତାର ଅଭିଯୋଗ ଜଣେଇବାକୁ ଚାହୁଁଥିଲା ପୂର୍ବ ସରକାରରେ ଆସିକିରି, ସେ ଉଣ୍ଡାଳୁଥିଲା, ମୁଁ କେଉଁଠିକୁ ଯିବି? ଏ ଗୃହ ଭିତରେ ଯେଉଁଭଳି ଭାବରେ ସେମାନେ ପ୍ରଦର୍ଶନ କରୁଛନ୍ତି, ସାରା ରାଜ୍ୟକୁ ଇଏ ଗୋଟେ ଦିଶାହୀନ କରିବା ପାଇଁ ଯେଉଁ କାର୍ଯ୍ୟକଳାପ ବିଗତ ଦିନମାନଙ୍କରେ ସେମାନେ କରି ଆସୁଥିଲେ, ତାକୁ କେଉଁଠି ନା କେଉଁଠି ଲୁଚେଇବାକୁ, ସେ କଥାକୁ ଇଏ ସରକାର କାଳେ ପଦାକୁ ନେଇ ଆସିବ। ଯେଉଁମାନେ ସବୁ ଚିଟ୍ ଫଣ୍ଡରେ, ବିଶେଷ କରି ମୁଁ ଯେଉଁ ବିଧାନସଭା କ୍ଷେତ୍ରରୁ ଆସିଛି, ଏମିତି ଅନେକ ଲୋକ ଅଛନ୍ତି ଯେ କି ଚିଟ୍ ଫଣ୍ଡ କେସ୍ରେ ମଧ୍ୟ ଲିପ୍ତ ଅଛନ୍ତି। ଏଇସବୁ କଥାକୁ କାଳେ ପଦାକୁ ଆସିଯିବ ବୋଲି ଗୃହ ଭିତରେ ହଟ୍ଟଗୋଳ କରିବା ପାଇଁ ହାତବାରିସି କରି କଂଗ୍ରେସକୁ କେଉଁଠି ନା କେଉଁଠି ୟାଙ୍କ ଭିତରେ ଯେଉଁ ରହିଯାଉଛି ଯେ ବିରୋଧୀ ଦଳର ଭୂମିକା କିଏ ଗ୍ରହଣ କରିବ, କିଏ ଆଗ ଧାଡ଼ିରେ ଆସିକରି ପହଞ୍ଚିବ, ଏଇ ଯେଉଁ ବାଜିମାତ କରିବା ଚକ୍କରରେ ପୁରା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ବଳି ପକେଇକିରି ଏ ଯେଉଁଭଳି ଭାବରେ ଗୃହରେ ସେମାନଙ୍କର ଉପସ୍ଥାପନା ହେଉଛି, ଗୃହ ଯେଉଁଭଳି ଭାବରେ ଅଚଳ କରିବାର ପ୍ରଚେଷ୍ଟା କରୁଛନ୍ତି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ବାଚସ୍ପତି ମହୋଦୟା, 2025-26 ଆର୍ଥିକ ବଜେଟ୍, ଯାହା ସ୍ୱରାଷ୍ଟ୍ର ବିଭାଗ ସମ୍ପର୍କୀୟ ଦାବି ନମ୍ବର 1 ଓ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ଦାବି ସଂଖ୍ୟା 2କୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛି। ମୁଁ ମୋର ବଜେଟ୍ ଅଭିଭାଷଣ ପୂର୍ବରୁ, ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଏ ଗୃହରେ କିଛି ତଥ୍ୟ ରଖିବାକୁ ଚାହୁଁଛି। ଏ ଗୃହରେ ଯେଉଁଭଳି ଭାବରେ ଏ କିଛି ଦିନ ହେବ ବିରୋଧୀମାନେ ଯେମିତି ତାଟିଆ କାମୁଡ଼ିଲା ଭଳିଆ ହେଉଛନ୍ତି, କେଉଁଠି ନା କେଉଁଠି ପ୍ରତିପାଦିତ ହେଉଛି, ଆମେ ନୂଆ କରି ଏ ଜାଗାରେ ଆସିକରି ପହଞ୍ଚିଛୁ, ନୂଆ କରି ବିଧାୟକମାନେ ଏଠି ପହଞ୍ଚିଛୁ। ଏ ଗୃହ ଭିତରେ ଯେଉଁଭଳି ଭାବରେ ସେମାନେ ପ୍ରଦର୍ଶନ କରୁଛନ୍ତି, ସାରା ରାଜ୍ୟକୁ ଇଏ ଗୋଟେ ଦିଶାହୀନ କରିବା ପାଇଁ ଯେଉଁ କାର୍ଯ୍ୟକଳାପ ବିଗତ ଦିନମାନଙ୍କରେ ସେମାନେ କରି ଆସୁଥିଲେ, ତାକୁ କେଉଁଠି ନା କେଉଁଠି ଲୁଚେଇବାକୁ, ସେ କଥାକୁ ଇଏ ସରକାର କାଳେ ପଦାକୁ ନେଇ ଆସିବ। ଅନେକ କଥା ଅଛି, ସେ ଚୋରି କଥା ନେଇକରି ହେଉ, ବଳାତ୍କାର କଥା ନେଇକରି ହେଉ କି ଯେଉଁମାନେ ସବୁ ଚିଟ୍ ଫଣ୍ଡରେ, ବିଶେଷ କରି ମୁଁ ଯେଉଁ ବିଧାନସଭା କ୍ଷେତ୍ରରୁ ଆସିଛି, ଏମିତି ଅନେକ ଲୋକ ଅଛନ୍ତି ଯେ କି ଚିଟ୍ ଫଣ୍ଡ କେସ୍ରେ ମଧ୍ୟ ଲିପ୍ତ ଅଛନ୍ତି। ଏଇସବୁ କଥାକୁ କାଳେ ପଦାକୁ ଆସିଯିବ ବୋଲି ଗୃହ ଭିତରେ ହଟ୍ଟଗୋଳ କରିବା ପାଇଁ ହାତବାରିସି କରି କଂଗ୍ରେସକୁ କେଉଁଠି ନା କେଉଁଠି ୟାଙ୍କ ଭିତରେ ଯେଉଁ ରହିଯାଉଛି ଯେ ବିରୋଧୀ ଦଳର ଭୂମିକା କିଏ ଗ୍ରହଣ କରିବ, କିଏ ଆଗ ଧାଡ଼ିରେ ଆସିକରି ପହଞ୍ଚିବ, ଏଇ ଯେଉଁ ବାଜିମାତ କରିବା ଚକ୍କରରେ ପୁରା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ବଳି ପକେଇକିରି ଏ ଯେଉଁଭଳି ଭାବରେ ଗୃହରେ ସେମାନଙ୍କର ଉପସ୍ଥାପନା ହେଉଛି, ଗୃହ ଯେଉଁଭଳି ଭାବରେ ଅଚଳ କରିବାର ପ୍ରଚେଷ୍ଟା କରୁଛନ୍ତି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଗୋଟେ କଥା ବି କହିକି ରଖିବାକୁ ଚାହୁଁଛି ଏଥିରେ, ଏମାନେ ଏତେ ଦିନ ଧରିକିରି ଯେତେବେଳେ ସରକାରରେ ଥିଲେ, ସେତେବେଳେ ସେ ରିଜର୍ଭେସନର କଥା ନେଇକରି ଉଠେଇ ପାରୁନଥିଲେ, ଗୋଟେ ସଂଖ୍ୟାଧିକ ବର୍ଗ କଥା ନେଇ ସେତେବେଳେ ତାଙ୍କର ଚିନ୍ତା ହେଉନଥିଲା। ସେଇ ଦଳ ହିଁ ଯିଏକି ସେଇ ଦଳର ମୁଖିଆ ଯିଏ ଥିଲେ, ସିଏ ତ ସେ ଟାଇମ୍ରେ ଯାଇଥିଲେ ହାଇକୋର୍ଟରେ, ଯାଇକରି ନିଜେ ବିଜୁ ପଟ୍ଟନାୟକ ଯାଇକରି ଓବିସି ରିଜର୍ଭେସନକୁ ବନ୍ଦ କରିବାକୁ ଯାଉଥିଲେ। ଯେଉଁ କମିଟି ଗଠନ କରାଗଲା, ଏଠି ବରିଷ୍ଠ ବରିଷ୍ଠ ନେତା, ଏଠି ବିରୋଧୀ ଦଳର ରାଜା ଭାଇ ବି ଥିଲେ, ସେ ହିଁ ତାର ତତ୍ତ୍ୱାବଧାନ କରୁଥିଲେ, ସିଏ ତାର ପୃଷ୍ଠଭୂମିକା ଗ୍ରହଣ କରିଥିଲେ ସେତେବେଳେ, କେମିତି ଓବିସି ବାଲା ରିଜର୍ଭେସନ ପାଇବେନି। ଆଉ ଏବେ ଆସିକରି ଦେଖେଇ ହେଉଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ରିଜର୍ଭେସନ କରିବା ପାଇଁ, ଯେତେବେଳେ ଆମ ସରକାର ସମ୍ବେଦନଶୀଳ ଅଛନ୍ତି ଇଏ ବର୍ଗକୁ ନେଇକରି ଆଗକୁ କରେଇବା ପାଇଁ। ଯେତେବେଳେ ଏ କଥା ନେଇ ଚିନ୍ତା କରିଦେଇଛନ୍ତି କାଳେ ସରକାର ବାହା ବାହା ନେଇଯିବେ, ସେମାନଙ୍କର କଥା ପଦାରେ ପଡ଼ିଯିବ, ସେଇଥିପାଇଁ ଏବେ ପ୍ଲାକାର୍ଡ଼ ଧରିକିରି ଗୃହ ଭିତରେ ଆସିକରି ବିଭିନ୍ନ କଥା ଆସିକରି ଆଲୋଚନା କରିବା ନ କରିକିରି ଏଠି ଆସିକରି ବିଭିନ୍ନ ପ୍ରକାର ହଟ୍ଟଗୋଳ କରୁଛନ୍ତି। ଏବେ ମୁଁ ଆସିବି ବଜେଟ୍ କଥାକୁ ନେଇ। ଏ ବଜେଟ୍ ଆଲୋଚନା ପୂର୍ବରୁ ମୁଁ ଗୋଟେ କଥା କହିବି, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ହେଉଛି ଏ ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗର ଗୋଟେ ଅଭିଯୋଗ ଶୁଣାଣି ଆଉ ପେନ୍ସନ୍ ମାମଲା ପରିଚାଳନା। ମାନନୀୟ ବାଚସ୍ପତି ମହୋଦୟା, ଆମେ ଜାଣିଛନ୍ତି ଆମର ଯୌବନ ବିତିଗଲା, 24 ବର୍ଷର ସରକାରକୁ ଦେଖି ଦେଖି ଗୋଟେ ପୁରା ଯୌବନ ବିତିଗଲା। ଆପଣ ଦେଖୁଥିବେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ସେଠି ଘାସ ଉଠି ପଡ଼ିଥିଲା, ଘାସ, କାରଣ ପ୍ରକୋଷ୍ଠ ଖୋଲା ନଥିଲା, ଉଇ ଖାଉଥିଲା ସବୁ, ମାନେ ଦେଖିବ ଆସବାବପତ୍ରଠୁ ଆରମ୍ଭ କରି ସବୁକିଛି। କୌଣସି ଲୋକ ଯଦି ତାର ଅଭିଯୋଗ ଜଣେଇବାକୁ ଚାହୁଁଥିଲା ପୂର୍ବ ସରକାରରେ ଆସିକିରି, ସେ ଉଣ୍ଡାଳୁଥିଲା ମୁଁ କେଉଁଠିକୁ ଯିବି, କାହା ପାଖକୁ ଯିବି, କିଏ ମୋ କଥା ଶୁଣିବ। କିନ୍ତୁ ଆମ ସରକାର ପୁରା ସମ୍ବେଦନଶୀଳ ଅଛନ୍ତି। ଆମ ସରକାର ହେଉଛନ୍ତି ଗରିବ ଲୋକର ସରକାର। ଆମ ସରକାର ଇଏ କଥାକୁ ପ୍ରାଥମିକତା ଦେଖି, ଇଏ କଥାର ପ୍ରାସଙ୍ଗିକତାକୁ ଦେଖି ଆମ ସରକାର ଅଭିଯୋଗ ଶୁଣାଣି ଆରମ୍ଭ କଲେ 1 ଜୁଲାଇଠୁ। ଆମେ ସରକାରକୁ ଆସୁ ଆସୁ ଆମେ ଅଭିଯୋଗ ଶୁଣାଣି ଆରମ୍ଭ କରିଦେଲୁ। ଏଠି ତ ଯଦି ବିରୋଧୀ ଦଳମାନେ ଥାନ୍ତେ ତାଙ୍କୁ ମୁଁ କହିଥାନ୍ତି। ଆ ଭିତରେ ଆମେ 9 ଥର, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଥାଇକିରି ମଧ୍ୟ ସେ ସାଧାରଣ ଲୋକଙ୍କ କଥା ପାଇଁ 9 ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଖୋଲିଛନ୍ତି ଅଦ୍ୟବଧି, ଯେଉଁଥିରେ କି ଏଇ ପ୍ରକୋଷ୍ଠରେ ଅଭିଯୋଗ ଯେଉଁ ଯେତିକି ଯେଉଁ ଶୁଣାଣି ହେଇଛି, ଏଇ ଶୁଣାଣି ଦିନ ଗୁଡ଼ାକରେ ସମୁଦାୟ 9367 ଅଭିଯୋଗ ପଞ୍ଜୀକରଣ କରାଯାଇଛି। ଏଯାବତ୍ ଏଇ ଯେଉଁ ଅଭିଯୋଗ ହେଇଛି ପ୍ରାୟ 83% ଆମେ ତାର ସମାଧାନ ମାନେ ଏପର୍ଯ୍ୟନ୍ତ ବି କରେଇ ସାରିଛୁ। ଗୋଟେ କଥା, ଏଇ ଯେଉଁ ଅଭିଯୋଗକୁ ବିଗତ ଦିନମାନଙ୍କରେ ଯେତେବେଳେ ଲୋକମାନେ ଆସୁଥିଲେ ସେମାନଙ୍କ କଥାକୁ କହିପାରୁନଥିଲେ, ଆମେ ତାକୁ ଆହୁରି ବି ସରଳ କରିବା ପାଇଁ ଏଇ ଅଭିଯୋଗ ପଞ୍ଜୀକରଣକୁ ସରଳ ଓ ସ୍ୱଚ୍ଛ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ର ମଧ୍ୟ ପଞ୍ଜୀକରଣ ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ଜଣେ ଯିଏ ଯଦି ଆସିବେ ତାଙ୍କର ଅଭିଯୋଗ ଯିଏ ଆସିପାରୁନାହାନ୍ତି, କହିପାରୁନାହାନ୍ତି, ସେମାନଙ୍କ ଅଭିଯୋଗକୁ ସେମାନେ ଅନଲାଇନ୍ ମାଧ୍ୟମରେ ମାନେ ଜଣେଇ ପାରିବେ। ଆମ ସରକାର ପୁରା ତତ୍ପର ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ଗୋଟେ ଗରିବ ଲୋକ, ଆମ ସରକାର ସବୁବେଳେ ଯେଉଁ କଥା କହିଛନ୍ତି ଜ୍ଞାନ, ଗରିବ, ୟୁବା, ଅନ୍ନଦାତା, ନାରୀ ସଶକ୍ତିକରଣ କଥା, ସବୁ ବର୍ଗଙ୍କୁ ସମାନ ଭାବରେ ଦେଖି ସମସ୍ତଙ୍କ କଥା ବୁଝିବା ପାଇଁ ଅଭିଯୋଗ ପ୍ରକୋଷ୍ଠକୁ ସବୁବେଳ ପାଇଁ ସବୁବେଳେ ଖୋଲା ରଖିଛନ୍ତି। ତାକୁ ଆହୁରି ସୁବିଧା କରିବା ପାଇଁ ଏ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ଅଭିଯୋଗ ନେଉଛନ୍ତି। ସରକାର କର୍ମଚାରୀ ତଥା ଏ ଯେଉଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ, ଯେଉଁମାନେ ଆମମାନଙ୍କୁ ଏତେ ଦିନ ଧରିକିରି ସେବା ଦେଇଛନ୍ତି, ଯେଉଁମାନେ ସେବା ଦେଲା ପରେ ବି ମଧ୍ୟ କାଳେ ସେମାନଙ୍କର ଆଗାମୀ ଦିନରେ ତାଙ୍କୁ ପେନ୍ସନ୍ ମିଳିବାଠୁ ଆରମ୍ଭ କରିକିରି ତାଙ୍କର କୌଣସି ଅସୁବିଧା ଯେମିତି ଆଗାମୀ ଦିନରେ ନ ହେବ, ସେଥିପାଇଁ ସେମାନଙ୍କର ଅଭିଯୋଗ ପରିଚାଳନା ପାଇଁ ଜନଶୁଣାଣି ପୋର୍ଟାଲରେ ଏକ ସ୍ୱତନ୍ତ୍ର ପୃଷ୍ଠା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ସିଧାସଳଖ ନ୍ୟାୟାଳୟକୁ ନ ଯାଇ ନିଜ ଆପତ୍ତି ଓ ଅଭିଯୋଗ ସମାଧାନ ନିମନ୍ତେ ଉପସ୍ଥାପିତ କରିପାରିବେ। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଏଠି କହିବାକୁ ଚାହୁଁଛି ଏ କଥାକୁ ମଧ୍ୟ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏ ଅଭିଯୋଗକୁ ଜିଲ୍ଲା ସ୍ତରରେ ମଧ୍ୟ ଏହାର ଜନଶୁଣାଣି ମଧ୍ୟ ଜିଲ୍ଲା ସ୍ତରରେ ପ୍ରତି ସପ୍ତାହରେ ଯୁଗ୍ମ ଶୁଣାଣି ଆୟୋଜନ କରାଯାଉଛି। ଏଠି ଗୋଟେ କଥା କହିବି, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛି, ମହାକଳ୍ପଡ଼ା ନିର୍ବାଚନ ମଣ୍ଡଳୀରୁ, ଆପଣ ଏଇ ଗତ ସୋମବାରେ ଆମର କଲେକ୍ଟର ମହୋଦୟ ଯାଇଥିଲେ ଗୋଟେ ପଞ୍ଚାୟତକୁ ଅଭିଯୋଗ ଶୁଣିବା ପାଇଁ। ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ଜଣେ ବ୍ୟକ୍ତି ଗୋଟେ ବାକ୍ସ ମୁଣ୍ଡେଇକିରି ଆସିକିରି ପହଞ୍ଚିଲା ସେ ଜାଗାରେ। ଦୁଃଖର ସହିତ କହିବାକୁ ପଡ଼ୁଛି ତାର ଅଭିଯୋଗ ମାନେ ଦୀର୍ଘ 24 ବର୍ଷର ଅଭିଯୋଗ ବାକ୍ସ ଭିତରେ ସେ ପୂରେଇକିରି ଆଣିକିରି ପହଞ୍ଚି ଆସିଲା। କାହିଁକି ନା ସେ ଯେଉଁ ଅଭିଯୋଗ ତାର ଯେତେବେଳେ ତାକୁ ସେତେବେଳେ ବି ମୁଁ ପଚାରିଲି ଯେ ଆମର ତ ନିର୍ବାଚିତ ପ୍ରତିନିଧି ଆମେ ଆସି ସାରିଲୁଣୁ, ଭାଇ ତୁମେ କାହିଁକି ତୁମ ଅଭିଯୋଗଟା ଆମକୁ ଜଣେଇଲନି? ସିଏ କହିଲେ ଆମେ ଯେତେବେଳେ ସରକାର ପରିବର୍ତ୍ତନ କରେଇଲୁ, ଆମର ସେ ଭରସା ଥିଲା ଯେ ଇଏ ସରକାର ହେଉଛନ୍ତି ଲୋକଙ୍କ ସରକାର, ଇଏ ସରକାର ହେଉଛନ୍ତି ସାଧାରଣ ଗରିବଙ୍କର ସରକାର। ମୋର ସେ ବିଶ୍ୱାସ ଥିଲା, ସରକାରଙ୍କ ପାଖକୁ ମୋତେ ଯିବାକୁ ପଡ଼ିବନି, ସରକାର ମୋ ପାଖକୁ, ମୋ ଗାଁକୁ ଆସିବେ। ଆଉ ଯେଉଁଦିନ ମୋ ଗାଁକୁ ଆସିବେ, ମୁଁ ମୋ ଅଭିଯୋଗ ଶୁଣେଇବି। ମୁଁ ସେଦିନ ଦେଖିଲି ଯେ ଗୋଟେ ସାଧାରଣ ଲୋକର ଯେଉଁ ଭରସା ଆମ ସରକାରଙ୍କ ଉପରେ ଅଛି, ତାହା ସେ ଯେଉଁ କଥା ନେଇକରି ସେ ସରକାର ପରିବର୍ତ୍ତନ କରେଇଲା, ସେ ଆସିକରି ତାର ଅଭିଯୋଗ ଗୁଡ଼ାକ ସେଦିନ ନେଇକରି ଜିଲ୍ଲାପାଳଙ୍କୁ ଦେଖେଇଲା, ଆଉ ଜିଲ୍ଲାପାଳ ତୁରନ୍ତ ତାର ଅଭିଯୋଗ ଶୁଣି ତାପରେ କାର୍ଯ୍ୟ ଗ୍ରହଣ କଲେ, କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତେଣୁ ଏଇ ଜିଲ୍ଲା ସ୍ତରରେ ପ୍ରତି ସପ୍ତାହରେ ଏଇ ଯେଉଁ ଯୁଗ୍ମ ଶୁଣାଣି ଆୟୋଜନ କରାଯାଉଛି, 1 ଜୁନ୍ 2024 ତାରିଖରୁ ଆଜି ସୁଦ୍ଧା ଏ ଯୁଗ୍ମ ଶୁଣାଣିରେ 1,09,672ଟି ଅଭିଯୋଗ ପ୍ରାପ୍ତ ହୋଇଛି। ତନ୍ମଧ୍ୟରୁ 18,518ଟି ଅଭିଯୋଗ ଯୁଗ୍ମ ଶୁଣାଣି ଆୟୋଜିତ ହୋଇଥିବା ସ୍ଥାନରେ ସେଇଠି ହିଁ ଫଇସଲା କରିକିରି ଦିଆଯାଇଛି। ଅଭିଯୋଗ ଗୁଡ଼ିକର ଅନଲାଇନ୍ ପରିଚାଳନା ପାଇଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଜନଶୁଣାଣି ପୋର୍ଟାଲ ଆରମ୍ଭ କରାଯାଇଛି, ଯାହାଫଳରେ ଶେଷ କରନ୍ତୁ। ଜନସାଧାରଣଙ୍କ ଅଭିଯୋଗ ଗୁଡ଼ିକର ଦ୍ରୁତ ସମାଧାନ ପାଇଁ ଆମ ସରକାର ସବୁବେଳେ ପ୍ରଚେଷ୍ଟିତ ଅଛନ୍ତି। ଏଠି ମୁଁ କହି ରଖିବାକୁ ଚାହୁଁଛି, ଏହା ବ୍ୟତୀତ ଅନେକ କଥା ଅଛି ଯେ ଆଇନ ଶୃଙ୍ଖଳା କଥା ନେଇକରି ବି ଆସୁଥିଲା। ଏଥିରେ ଯଦି ଆମେ ମର୍ଡର କେସ୍ କଥା ଦେଖିବା, ଏଥରକ 2024ରେ ପ୍ରାୟ 7%ରୁ ଶେଷ କରନ୍ତୁ। ଏ ବର୍ଷ ହେଇସାରିଛି। ତେଣୁ ମୁଁ ନିଶ୍ଚିନ୍ତ ଭାବେ କହି ରଖିବାକୁ ଚାହୁଁଛି, ଆମ ସରକାର ସବୁବେଳେ ଲୋକମାନଙ୍କ ସହିତ ଅଛି। ଏଇ ଗୋଟେ କଥାରୁ ହିଁ ପ୍ରତିପାଦିତ ହେଉଛି, ଯୋଉଠି ଅଭିଯୋଗ କଥା ନେଇକରି ଏ ସରକାର ସବୁ କଥା ନେଇକରି ଶୁଣୁଛନ୍ତି। ନିଶ୍ଚିନ୍ତ ଭାବେ ରାଜ୍ୟକୁ ସୁପରିଚାଳିତ କରିବା ପାଇଁ, ସାଧାରଣ ଲୋକର କଥାକୁ ଶୁଣିବା ପାଇଁ ଇଏ ସରକାର ସବୁବେଳେ ତତ୍ପର ଅଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ସରକାରଙ୍କୁ। ବିଧାୟକ ଆଜିର ଶ୍ରୀ ଏଇ ଯୋଉ ରଘୁନାଥ ବଜେଟ୍ ଆସୁଛନ୍ତି, ଜଗଦଲା। ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି। श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।